बोली गोटे चित्कार ହେଇଛି ପ୍ରବଳ ଯେମିତି ଧ୍ୱନି ଗୋଟେ ସେ ଶବ୍ଦକୁ ବଳଦ ମାନେ ସହି ନ ପାରିକି ରଡ଼ି ଛାଡ଼ିଛନ୍ତି। ତେଣୁକରି ଆହା ଯୁକ୍ତ ରଡ଼ି ତେଣୁକରି ଗାଁର ନାଁଟା ହେଲା ଆରଡ଼ି। ସମସ୍ତେ ଆନନ୍ଦ ସହକାରେ ଭକ୍ତ ଠାରୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ପ୍ରସାଦ ପାଆନ୍ତି। हाय हेलो नमस्कार मु सिलो स्वागत करछु मोर आउटे नुवा ब्लॉग को। तो आज रो ब्लॉग होबा पई जाउछि थंबनेल तो जानि देछबे कोठी होबा पई जाउछि आ तो डेरी न करी चलो तो जीवा आज रो ब्लॉग को आगे नवा। वर्तमान आमे आसी बाबांको पीठ रास्ता रे पहुंची सारिलेणी। जदि गमनागमन विषय कथा हवा ताहले बस रो सुविधा रही जोटा कि भद्रक बस स्टैंड पंचक बस स्टैंड रु नहीं मात्र 40 किलोमीटर रो रास्ता रही जहाँकि 2 घंटा मध्य आपण को आनी पीठरे पहुंचाई दियंती। जदि एबे गमनागमन कथा सरिला तेबे आमे आरंभ करिबा बाबांकर आविर्भाव विषय रे। आमे बाबांको केबे स्मरण करिबा तो बाबांको आखंडलमणि, बाबा आरोड़ीश्वर, बाबा आखंडलेश्वर एमिति किछि ना रे डाकी परिबा। डेरी न करी एबे जानिबा मंदिरर किंबदंती। सेही समय रे जमीदार नीलाद्री समर सिंह दिने जमीरे हल करिबाकू अनंता नामक एक श्रमिक को निर्देश देले अनंत किछि समय हल बुलेला परे हठात लंगल मुन्नटी माटी थिबा कोनोसी एक वस्तु रे बाजी भांगी जाइथिले। हठात आकाश रे कला बादल छाईगला, बिजुली घड़घड़ी आ वर्षा भी बहुत मात्रा रे होला। हठात प्रकृतिर परिवर्तन देखि अनंता पूरा आचंबित होइगला। जेतेबेले माटी आड़े से मुगुनी पत्थर को देखि मुगुनी पत्थर देहरु रक्त धार धार होई बैतरणी नदी आड़कू बहिबारे लागिथिला। एहा परे से जमीदार को जाय सब कथा जमीदार समर सिंह किछि ग्रामवासी को नहीं घटनास्थल रे पहुंचीथिले। तेबेले बाबा आखंडलमणि आ रूपर रड़ी नहीं शिवलिंग रे विद्यमान हेले। आ से दिन ठारू से स्थानर ना आ रूपक रड़ी नहीं थिबारु आरड़ी रखा जाइछि। दिन राति रे जमीदार को स्वप्न रे आसी जने साधु समाधि विषय रे जे कि द्वापर जुग रे बाबा अखंडलेश्वर एठी समाधि नहीं थिले। ଏହା ପରଠାରୁ ବାବା ଆଖଣ୍ଡଳମଣି ଏ ଖଣ୍ଡମଣ୍ଡଳର ବା ଭଦ୍ରକ ଜିଲ୍ଲାର ବାବା ଆଖଣ୍ଡଳେଶ୍ୱର, ବାବା ଆରୋଡ଼ି, ବାବା ଆଖଣ୍ଡଳମଣି ରୂପରେ ପୂଜା ପାଉଛନ୍ତି। ସେ ଜାଣିବା ମନ୍ଦିରର କିଛି ରହସ୍ୟ ବିଷୟ। ସେତେବେଳର ରାଜକନିକାର ରାଜା ହରିହର ଭଞ୍ଜଦେବ ଘାତକ ଚକ୍ଷୁ ରୋଗରେ ପୀଡ଼ିତ ହୋଇଥିଲେ। ସବୁ ପ୍ରକାର ଚିକିତ୍ସା ବିଫଳ ହେବା ପରେ ସେ ଭରସା ନେଇ ବାବା ଆଖଣ୍ଡଳମଣିଙ୍କ ଘରେ ଶରଣ ପଶିଲେ। ରାଜାଙ୍କ ସ୍ୱପ୍ନରେ ଆସି ଆଖଣ୍ଡଳମଣି ତାଙ୍କୁ ଚକ୍ଷୁ ରୋଗର ଉପଚାର ବିଷୟରେ ସବୁ କିଛି ବତେଇଥିଲେ। ତାପରେ ରାଜା ସବୁଦିନ ପାଇଁ ଚକ୍ଷୁ ରୋଗରୁ ନିବୃତ୍ତ ହୋଇଗଲେ। କନିକାର ରାଜା ଭଲ ହେଲା ପରେ ତାଙ୍କ ମାନସିକ ଅନୁସାରେ ସେ ବାବାଙ୍କର ପଥର ମନ୍ଦିର ପ୍ରତିଷ୍ଠା କରିବେ ବୋଲି କହିଥିଲେ। ରାଜା ହରିହର ଭଞ୍ଜଦେବଙ୍କ ବିୟୋଗ ପରେ ରାଣୀ ସତ୍ୟଭାମା ପାଟଦେଈଙ୍କ ଦ୍ୱାରା ମନ୍ଦିରର କାର୍ଯ୍ୟ ସମାପ୍ତ ହୋଇଥିଲା। ଏବେ ଜାଣିବା ପ୍ରଭୁଙ୍କ ପାଦୁକାରେ ନିବାରଣ ହୋଇଥାଏ ଅନେକ ପ୍ରକାରର ରୋଗ, ଯାହାକି ସାଧାରଣ ଲୋକମାନଙ୍କର କହି କେତେ ଅମଳରୁ ଏହା ରହି ଆସିଛି ଆଉ ସେମାନେ ମାନି ଆସିଛନ୍ତି ତାହା ତ ମୁଁ କହିପାରିବିନି, କିନ୍ତୁ ଏହା ସତ୍ୟ ଆଉ ସତ୍ୟ ହେଇ ଆସିଛି। ବାବାଙ୍କର ଏହି ମହିମା ଯୋଗୁଁ ଆଜି ପର୍ଯ୍ୟନ୍ତ ଭକ୍ତଙ୍କର ସୁଅ ଛୁଟି ଚାଲିଛି ବାବା ଆଖଣ୍ଡଳମଣିଙ୍କ ପାଖକୁ। କାହିଁ ଯେ କେଉଁ ଖ୍ରୀଷ୍ଟାବ୍ଦରୁ ଆଜି ଆସି 2025 ପହଞ୍ଚିଲା। ମୁଁ କହିଦେବା ପାଇଁ ଚାହୁଁଛି ହିନ୍ଦୁ ପାଞ୍ଜିକା ଅନୁସାରେ ବୈଶାଖ ମାସରୁ ହିଁ ବର୍ଷର ଆରମ୍ଭରୁ ହିଁ ବାବାଙ୍କ ପାଖରେ ଲାଗି ରହେ ନାନା ପ୍ରକାରର ଉତ୍ସବ ଯାତ୍ରା। ଯଦି ଆମେ କିଛି ଉତ୍ସବର ନାଁ କହିବା ତାହେଲେ ପଣା ସଂକ୍ରାନ୍ତି, ଚନ୍ଦନ ଯାତ୍ରା, ଶିବ ବିବାହ, ଶ୍ରାବଣୀ ମହୋତ୍ସବ, ଝୁଲଣା ଯାତ୍ରା, ଗଣେଶ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଏବଂ ଦୀପାବଳି। ଏମାନଙ୍କ ମଧ୍ୟରୁ ସବୁଠୁ ଭିନ୍ନ ମହାଶିବରାତ୍ରି। ଏସବୁ ତ ସରିଲା ପୂର୍ବ ପୁରୁଷଙ୍କର କଥା। ତ ଏବେ ଷ୍ଟାର୍ଟ କରିବା 2025 ମସିହାରେ କ'ଣ ଡିଫରେଣ୍ଟ ଅଛି ଆଉ କ'ଣ ସବୁ ଉନ୍ନତି ହୋଇଛି ବାବା ଆଖଣ୍ଡଳମଣିଙ୍କ ପୀଠରେ। ଚାଲନ୍ତୁ ଡେରି ନ କରି ନନାଙ୍କ ପାଖରୁ ବି କିଛି ଶୁଣିଯିବା ଆଉ ଯେଉଁମାନେ ଭୋଗ ପ୍ରସ୍ତୁତ କରୁଛନ୍ତି ତାଙ୍କ ପାଖରୁ ବି କିଛି ଶୁଣିଯିବା ବଡ଼ ଭୋଗ ଏହାର ପ୍ରସ୍ତୁତି ପ୍ରଣାଳୀ ବିଷୟରେ। ଆଗକୁ ବଢ଼ିବା ଆଗରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିଲେ ଆମର ଭଦ୍ରକ ଆହୁରି ପ୍ରସିଦ୍ଧ ଲାଭ କରିବ। ଯେଉଁମାନେ 2025ରେ ବାବାଙ୍କୁ ଦେଖିନାହାନ୍ତି ଜଲ୍ଦି ପଳେଇ ଆସନ୍ତୁ ଭଦ୍ରକ। ତ ଆମେ ଟିକେଟ୍ କରି ଘର୍ଷଣ ପାଇଁ ପ୍ରସ୍ତୁତ କରିବା। ବାହାରୁ ନଡ଼ିଆ ଫଡ଼ିଆ କୋରାକୋରି ହୋଇସାରିଲା ପରେ ଭିତରେ ଯାଇ ପ୍ରସ୍ତୁତ ହୁଏ ଘର୍ଷଣ। କିନ୍ତୁ ନନାଙ୍କ ଠାରୁ ପଚାରି ବୁଝିବା କେମିତି କ'ଣ ପ୍ରଣାଳୀ ଥାଏ ଘର୍ଷଣ ଭୋଗର।
ଘର୍ଷଣାଟା ମହାପ୍ରଭୁଙ୍କ ଶିରରେ ସମସ୍ତ ଘଷା ଯାଇକି ବିଭିନ୍ନ ପ୍ରକାର ଫଳମୂଳ ମହାପ୍ରଭୁଙ୍କର କ୍ଷୀର ମହୁ ଲହୁଣୀ ଛେନା କନ୍ଦମୂଳ ସବୁ ଘଷା ହୁଏ। ସେ ଘଷା ହେଇକି ଶିରର ଘର୍ଷଣଟା ପାଇଲେ ଅମୃତ ମଣଇ ଭଳି ଭୋଗ ପାଆନ୍ତି। ସେ ଭୋଗର ମାହାତ୍ମ୍ୟ ବହୁତ ମହିମା ଅଛି ବୋଲି ତାଙ୍କର ସମସ୍ତେ ଆନନ୍ଦ ସହକାରେ ଭକ୍ତ ଠାରୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ପ୍ରସାଦ ପାଆନ୍ତି। ଇଏ ହେଲା ବାବାଙ୍କ କୁଣ୍ଡ ଜଳ। ଇଏ ଯେତେ ବଡ଼ ବଡ଼ ରୋଗ ବିଶ୍ୱାସର ବିଷ ପାଣି। ଆଜ୍ଞା ସାପ କାମୁଡ଼ା ଯେତେ ବଡ଼ ରୋଗ ହଉ ଆଜ୍ଞା ପେଟ ରୋଗରେ ଇଏ ହେଲା ଅମୃତ ଜିନିଷ। ଆଜ୍ଞା ଯାଇ ଆଖଣ୍ଡଳମଣି ଇନ୍ଦ୍ରଙ୍କର ନାମ ଥିଲା ହେଉଛି ଆଖଣ୍ଡଳ। ଇନ୍ଦ୍ର ସ୍ଥାପନ କରିଥିବାରୁ ତାଙ୍କ ନାଁ ହେଲା ଆଖଣ୍ଡଳ। ନନାଙ୍କ ପାଖରୁ ଆମେ ଯାହା ବି ଶୁଣିଲେ ସେସବୁ ତ ମିଛ ହୋଇନଥିବ, କାହିଁକି ନା କାହିଁ ଯେ କେଉଁ କାଳରୁ କେତେ ଯେ ରୋଗ ଭଲ ହୋଇ ଆସିଛି ଏହି କୁଣ୍ଡ ଜଳରେ ତାହା ତ ଆମେ ନନାଙ୍କ ପାଖରୁ ଶୁଣିଲେ। ଆଉ ଘର୍ଷଣ କେମିତି ପ୍ରସ୍ତୁତ ହୁଏ ତାହା ବି ଆମେ ଶୁଣି ଜାଣିବାକୁ ପାଇଲେ। ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସ ଏକ ପୁଣ୍ୟ ଏବଂ ଧର୍ମର ମାସ ହୋଇଥାଏ, ଯେଉଁ ମାସରେ କି ଅନେକ କାଉଡ଼ିଆମାନେ ଏହି ପୋଖରୀରେ ବୁଡ଼ ପକାଇ ବାବାଙ୍କ ପାଇଁ ପାଣି ଉଠାନ୍ତି ଆଉ ବାବାଙ୍କର ଚରଣରେ ଦେଇ ନିଜର ମାନସିକ ପୂରଣ କରନ୍ତି। ଏଠାରେ ଅଛି ଏହି ପୋଖରୀରେ ବୁଡ଼ ପକାଇଲେ ଯେଉଁ ପୁଣ୍ୟ ଅର୍ଜନ ହୋଇଥାଏ। ଯେଉଁ 4 ଧାମ ଆମର ଅଛି ଯେଉଁଠିକି କେଉଁମାନେ ଯାଇ ନପାରନ୍ତି, ତ ଏହି ପୋଖରୀରେ ବୁଡ଼ ପକାଇଲେ ସେ 4 ଧାମ ପ୍ରାପ୍ତି ହୋଇଥାନ୍ତି। ଆଉ ଏଠି ଯଦି ଆପଣ କୌଣସି ପଇସା ପକାଉଛନ୍ତି ଆପଣଙ୍କର ମନସ୍କାମ ନିଶ୍ଚୟ ପୁରା ହେବ ବୋଲି ସାଧୁସନ୍ଥମାନେ କହିଛନ୍ତି। ଚାଲନ୍ତୁ ଆମେ ବି ଟିକେ ବୁଡ଼ ପକାଇ ଆମେ ଯିବା ବାବାଙ୍କୁ ଦର୍ଶନ କରିବା ପାଇଁ, ଡେରି ନ କରି। ତ ଏଠିକାର ନନାଙ୍କର କହିବା କଥା ଏଇଆ ଥିଲା କି ଯେହେତୁ ଇନ୍ଦ୍ରଙ୍କ ନାମ ଆଖଣ୍ଡଳ ଥିଲା ଆଉ ବାବାଙ୍କୁ ଡକାଯାଏ ମଣି ବୋଲି, ତ ଏଠିକାର ଜାଗାର ନାଁ ଏଥିପାଇଁ ହେଇଛି ଆଖଣ୍ଡଳ ମଣି। ଘିଅ ମହୁ କ୍ଷୀର ଲହୁଣୀ ଛେନା ଦହି ଦା ଗୁଡ଼ ନଡ଼ିଆ ଓ କଦଳୀ ଇତ୍ୟାଦି ବହୁ ଉପାଦେୟ ଦ୍ରବ୍ୟମାନ ନୈବେଦ୍ୟ ରୂପେ ପ୍ରଭୁଙ୍କ ଦେହରେ ଘର୍ଷଣ କରାଯାଏ। ଏହାପରେ ସ୍ନାନ ସରିବା ପରେ ଯେଉଁ ଜଳ ନିର୍ଗତ ହୁଏ ସେହି କୁଣ୍ଡରେ ରଖିଲା ପରେ ତାର ନାମ ଦିଆଯାଏ କୁଣ୍ଡ ଜଳ। ଆଉ ଏହି କୁଣ୍ଡ ଜଳ ସମସ୍ତ ବୈଦ୍ୟ ଆଉ ବାବାଙ୍କର ଯାହା ବି ପୂର୍ବପୁରୁଷରୁ କହି ଆସିଛନ୍ତି ସବୁ ରୋଗର ନିବାରଣ ପାଇଁ ଉପଯୋଗୀ ହୋଇଥାଏ। ଏହାପରେ ମନ୍ଦିରର ଦେବାଦେବୀ ଯଦି ଦେଖିବା ତାହେଲେ ମୁଖ୍ୟ ମନ୍ଦିରର ଗର୍ଭଗୃହରେ ପୂଜା ପାଉଥିବା ଦେବାଦେବୀମାନେ ହେଲେ ଆଖଣ୍ଡଳମଣିଙ୍କ ବିଜେ ପ୍ରତିମା, ମା ପାର୍ବତୀ, ଶ୍ରୀ ଗଣେଶ ଏବଂ ଶ୍ରୀ ମହାବୀର ହନୁମାନ। ମନ୍ଦିରର ପାର୍ଶ୍ୱରେ ଥିବା ଦେବତାଗଣ ହେଲେ ଶ୍ରୀ ହନୁମାନ, ଶ୍ରୀ ଗଣେଶ, ଶ୍ରୀ କାର୍ତ୍ତିକେଶ୍ୱର, ଶ୍ରୀ ଶ୍ରାବଣୀ ମହାଦେବ ଏବଂ ନବଗ୍ରହ। ନିତ୍ୟବେଶ ଆଉ ସେବା ସିଦ୍ଧି ଯଦି ଦେଖିବା ତାହେଲେ ହିନ୍ଦୁ ଧର୍ମ ଅନୁସାରେ ଦେବାଦେବୀମାନଙ୍କର ମାନବ ପରି ସେବା କରାଯାଏ। ବା ଆଖଣ୍ଡଳମଣି ଗ୍ରୀଷ୍ମ ଋତୁରେ ସକାଳ 4ଟାରେ ଏବଂ ଅନ୍ୟ ସମସ୍ତ ଋତୁରେ ସକାଳ 4:30ରେ ଶଯ୍ୟା ତ୍ୟାଗ କରିଥାନ୍ତି। ପୂର୍ବ ଦିନର ବଡ଼ସିଂହାଳ ବେଶରେ ହିଁ ମଙ୍ଗଳ ଆରତୀ କରାଯିବା ପରେ ମଙ୍ଗଳ ଆରତୀ ନୈବେଦ୍ୟ ପ୍ରଦାନ କରାଯାଏ। ଏସବୁ କଥା ସରିଲା ପରେ ମୋର ଭୋଗ ପ୍ରସ୍ତୁତି ହୋଇସାରିଥିଲା। ନନା ଆଣି ମୋତେ ଭୋଗ ଦେଇସାରିଥିଲେ, ତ ମୁଁ ଏବେ ଘରକୁ ବାହାରିବି। ବାକି ସକାଳୁ କିଛି ଖାଇବା ହୋଇନଥିଲା, ତ ମନ୍ଦିର ବେଢ଼ାରୁ ବାହାରିଲା ବେଳେ ଖାଇକି ଯିବି। ଆସନ୍ତୁ ଏବେ ଟିକେ ବେଢ଼ା ବୁଲିବା, ତାପରେ ଯିବା ଆମେ ବାହାରକୁ। ପ୍ରଥମେ ଆମେ ବେଢ଼ା ବୁଲିବା, ତାପରେ ଯିବା ଆମେ ବାହାରକୁ। ଆସନ୍ତୁ ମୁଁ ଆପଣଙ୍କୁ ଟିକେ ବେଢ଼ା ବୁଲେଇ ଦେଉଛି। ଆପଣ ବେଢ଼ାରେ ଦେଖନ୍ତୁ କେମିତି ହୋଇଛି ବାବା ଆଖଣ୍ଡଳମଣିଙ୍କ ପୀଠ। ଯୁଆଡ଼େ ଅନେଇବେ ସିଆଡ଼େ ପଣ୍ଡା ପଡ଼ିଆରୀଙ୍କ ଘମାଘୋଟ ଭିଡ଼ ଲାଗି ରହିଥାଏ, କାହିଁକି ନା କୌଣସି ଭକ୍ତ ମନ ଉଦାସ କରି ଫେରି ନ ଯାଆନ୍ତୁ ଏହି ପୀଠରୁ। ଏଠାକାର ଋତୁ ଅନୁସାରେ ସନ୍ଧ୍ୟା ଆରତୀର ସମୟ ଭିନ୍ନ ଭିନ୍ନ ହୋଇଥାଏ, କାହିଁକି ନା ଯେମିତିକି ଗ୍ରୀଷ୍ମ ଋତୁରେ ପାଖାପାଖି 6:30ରେ ସନ୍ଧ୍ୟା ଆରତୀ କରାଯାଏ। ଶୀତ ଋତୁରେ ପାଖାପାଖି ସନ୍ଧ୍ୟା 5:30 ସମୟରେ ସନ୍ଧ୍ୟା ଆରତୀ ଲାଗି କରାଯାଏ। ସନ୍ଧ୍ୟା ଆରତୀ ସମୟରେ ଚିନି ଘିଅ ଆଉ ସୁଜିରେ ପ୍ରସ୍ତୁତ ଲଡ଼ୁକୁ ଭୋଗ କରାଯାଇଥାଏ। ବାବାଙ୍କୁ ତ ଡାଇରେକ୍ଟ କିଛି ସନ୍ଦେଶ ପହଞ୍ଚାଇ ପାରିବ ନାହିଁ, ନନ୍ଦୀଙ୍କ ମାଧ୍ୟମ ନିହାତି ନେବା ପାଇଁ ପଡ଼ିବ, କାହିଁକି ନା ନନ୍ଦୀ ହେଉଛନ୍ତି ବାବାଙ୍କର ଚିଠି ବାକ୍ସ। ତ ଯେତେ ସବୁ ମନର କଥାକୁ ନନ୍ଦୀଙ୍କ କାନରେ ମୁଁ କହିଦେଲି, ଆଉ ସମସ୍ତେ ମଧ୍ୟ ଏହା ହିଁ କରନ୍ତି। ନନ୍ଦୀ ନେଇ ଡାଇରେକ୍ଟ ପହଞ୍ଚେଇବେ ବାବାଙ୍କ ପାଖରେ
ଆମର ଦୁଃଖ ଆଉ ଆମର ଯାହା ବି ଅଛି ସବୁ ମାନସିକକୁ। ତ ବାବାଙ୍କର ପ୍ରଥମ ଭୋଗ ଯେହେତୁ ହେଉଛି ଭାଙ୍ଗ, କାହିଁକିନା ବାବା ରୁହନ୍ତି ମଶାଣିରେ ଆଉ ଭାଙ୍ଗ ତାଙ୍କର ହେଉଛି ମୁଖ୍ୟ। ତ ଭାଙ୍ଗ ପଣାରେ ମିଶେଇ ଏଠି ଚାଲିଥିଲା ଭାଙ୍ଗ ପଣା ସେବନ। ତ ଆମେ ଆଗକୁ ଯିବା ଆଉ ଚାରିପଟ ବେଢ଼ା ବୁଲି ସାରିଲା ପରେ ମନ୍ଦିର ବାହାରେ ଯାଇ କିଛି ଟିଫିନ୍ କରିବା, ତାପରେ ଯିବା ଆମେ ଘରକୁ। सारी भोग करी आम बाहरली बाबाଙ୍କ ମନ୍ଦିର ବେଢ଼ାରେ ଏତେ ସାରା ସୁଖ ଥିଲା ଯେ ମନକୁ ମୋହି ନେଉଥିଲା, କାହିଁକିନା ଯେମିତିକି କିଛି ନେଗେଟିଭ୍ ପାୱାର ହିଁ ନଥିଲା। ସେଥିପାଇଁ ତ ଏତେ ସୁନ୍ଦର ଲାଗେ ବାବାଙ୍କର ଏ ପରିବେଶ। ତ ଭୋଗ ତ ସାରି ସାରିଲୁଣି, ଏବେ ବର୍ତ୍ତମାନ ଭୋକ ପେଟରେ ବହୁତ ସାରା ଅଛି। ତ ଯେହେତୁ ବାବାଙ୍କୁ ପୂଜା କରିନଥିଲି ସେଥିପାଇଁ କିଛି ଖାଇବା ହେଇନଥିଲା, ସକାଳୁ ଗାଧେଇକି ହିଁ ବାହାରି ଆସିଥିଲେ। ତ ଚାଲନ୍ତୁ ଯିବା ବାହାରେ କିଛି ଟିକେ ଖାଇବା ଆଉ ବହୁତ ସାରା କଥା ହେଇ ପଳେଇ ଯିବା ଘରକୁ। ତ ସବୁ ବୁଲାବୁଲି ସରିଲା ପରେ ଆମେ ଆସି ପହଞ୍ଚିଗଲୁ ଦହିବରା ଆଳୁଦମ ଦୋକାନ ପାଖରେ। ଯିଏ ଦହିବରା ଦେଉଥିଲେ ତାଙ୍କ ଷ୍ଟଲ୍ର ନାଁ ରଖିଥିଲେ ବାବାମଣି କ୍ୱାଲିଟି ଦହିବରା ଆଳୁଦମ। ତ ସତରେ ଦହିବରା ଯେତେବେଳେ ମୋ ହାତକୁ ଆସିଲା ତାପରେ ହିଁ ଜାଣିଲି କ୍ୱାଲିଟି କେମିତି ଅଛି। ତ ଚାଲନ୍ତୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ମୋ ପରି ଆହୁରି ବହୁତ ଜଣ କଷ୍ଟମର ତାଙ୍କ ପାଖରେ ରହିଥିଲେ। କେତେ ସାରା ଲୋକ ଦେଖିପାରୁଥିବେ ବସିଛନ୍ତି। ତ ମୋ ଦହିବରା ଆସିଗଲା ମୋ ହାତକୁ, ଦେଖିପାରୁଥିବେ କ୍ୱାଲିଟି କେଉଁ ରେଟ୍ରେ ଅଛି। ତ ଖାଇଲା ପରେ ହିଁ ମୁଁ ଟେଷ୍ଟଟା କହିପାରିବି। ତ ଯାହା ବି ହଉ ବିନା ପିଆଜ ରସୁଣରେ ସେ ଦହିବରା ଆଳୁଦମ ଦେଉଛନ୍ତି। ଆଉ ଏବେ ଖାଇଲି, ବଢ଼ିଆ ଟେଷ୍ଟ ଅଛି, କାହିଁକିନା 30 ଟଙ୍କା ନେଉଛନ୍ତି ପ୍ଲେଟ୍ର ଦାମ। ଆଉ ବହୁତ ସାରା ଭରି ଭରିକିନା ଦହିବରା ଆଳୁଦମ ଦେଉଛନ୍ତି। ତ ଦହି ପାଣି ଯଦି ନ ପିଇବା ଦହିବରା ଖାଇକି ତ ଟେଷ୍ଟର ମାନେ କ'ଣ ରହିପାରିବ। ତ ଭାଇ ମୋ ସହିତ କଥା ହେଲେ ଆପଣ ୟୁଟ୍ୟୁବର ୟୁଟ୍ୟୁବ୍ କରନ୍ତି କି କ'ଣ, ତ ପଚାରିଲେ ବହୁତ ସାରା କଥା କହିଲେ, ତାଙ୍କ ମୋବାଇଲ ଦେଲେ ଆଉ ସବସ୍କ୍ରାଇବ୍ କରିବା ପାଇଁ କହିଲେ ମଧ୍ୟ। ତ ଭାରି ଖୁସି ଲାଗିଲା ଯେତେବେଳେ ବି ଏସବୁ ଆସି ଷ୍ଟେଜ୍ରେ ପହଞ୍ଚେ ନା, ବହୁତ ଖୁସି ଲାଗେ। ଯାହା ବି ହଉ ଭାଇ ବହୁତ ସପୋର୍ଟିଭ୍ ଥିଲେ। ଆଉ ଯେଉଁମାନେ ବି ଆଖଣ୍ଡଳମଣି ଯାଉଛନ୍ତି ଭାଇଙ୍କ ପାଖରେ ଟିକେ ଖାଇବେ ଆଉ ତାଙ୍କୁ ଏଇ ଭିଡ଼ିଓ କଥା ବି କହିବେ ନିଶ୍ଚୟ। ତ ଭାଇଙ୍କ ପାଖରୁ ଦହିବରା ତ ଖାଇଲି, ହେଲେ ଗୋଟେ କଥା ଭୁଲି ଯାଇଥିଲି ତାଙ୍କୁ ପଇସା ଦେବାକୁ। ଏତେ ଭାବ ବିହ୍ୱଳରେ କଥା ଚାଲିଥିଲା କି ନା ସିଏ ମୋତେ ମାଗିଛନ୍ତି, ଭାଇ କଥାରେ ଗୋଟେ ଭଲ ଜିନିଷ କରିଦେଇଛି, ଯାଉଛି ପଇସା ଦେଇନଥିଲି। ସେଇଆ ଭାବିନି ଭାଇ ପଇସାଟା ଦେଲେନି ତାକୁ ଆଜି ରାତି ଛାଡ଼ିବ, ଆଜି ନହେଲେ କାଲି ହେଲା। ଟେନସନରେ ସେୟାର କରିବ 1K। ତ ଭାଇ ଆମର ବହୁତ ମଜାଦାର ଥିଲେ। ଯାହା ବି ହଉ ୟୁଟ୍ୟୁବକୁ ସପୋର୍ଟ କରନ୍ତି ସିଏ। ତ ଚ୍ୟାନେଲ୍ ମାଗିକି ନେଲେ ଆମର ସବସ୍କ୍ରାଇବର ଜଣେ ଏଇଠି। ସେ ଦହିବରା
ଦୋକାନ କରିଛନ୍ତି ଆଉ ବହୁତ ଭଲ ବି ସେଲିଂ ଚାଲିଛି ଭାଇଙ୍କର। ତ ପଇସା ଦେବା ପାଇଁ ସେ ମାଗିବା ପାଇଁ ବି ଭୁଲି ଯାଇଛନ୍ତି, ମୁଁ ଦେବା ପାଇଁ ବି ଭୁଲି ଯାଇଛି। ଯାହା ବି ହଉ ଦେଇକି ଆସିଲି। ହଉ ଠିକ୍ ଅଛି, ଏବେ ବାହାରିବା ତ ଲକ୍ଷ୍ମୀ ଟେମ୍ପଲ୍ ହେଇକି ଯିବା। ମୁଁ ଜାଣିନଥିଲି ଏ ବୋଲେରୋ ଭିତରେ ମୋର ସବସ୍କ୍ରାଇବର୍ କିଛି ବସିଛନ୍ତି ବୋଲି। ଯେତେବେଳେ ଆଗକୁ ଗଲି ସେତେବେଳେ ଯାଇ ଜଣାପଡ଼ିଲା, କାହିଁକିନା ସେମାନେ ହାତ ହଲେଇ ହଲେଇ ଯାଉଥାନ୍ତି ଆଉ ବୋଲେରୋ କିନ୍ତୁ କିଛି କ୍ଲିଅର୍ ହିଁ ଆସୁନଥାଏ। ତ ମୋର କିଛି ସବସ୍କ୍ରାଇବର୍ ଭାଇ ଭଉଣୀମାନେ ଥିଲେ ଏଇ ଗାଡ଼ି ଭିତରେ, ଦେଖିପାରୁଥିବେ। ଦେଖିକି ମୋତେ ସେ ହେଲୋ ହାଏ କରୁଥିଲେ, କିନ୍ତୁ ଯେହେତୁ ସେ ଗୋଟେ ଗାଡ଼ିରେ ଆସିଛନ୍ତି ନା ସେମାନେ ରହିପାରିଲେ ନା ମୁଁ ସେମାନଙ୍କ ସହ କିଛି କଥା ହେଇପାରିଲି। ଯାହା ବି ହଉ ଏମିତି ବହୁତ ଭଲ ଲାଗେ ଯେତେବେଳେ କେଉଁଠି କେହି ଦେଖା ହେଇଯାଆନ୍ତି। ତ ତାପରେ ଆମେ ଆସି ପହଞ୍ଚିଗଲୁ ମା ଲକ୍ଷ୍ମୀଙ୍କ ମନ୍ଦିର, ଯେଉଁଟାକି ଆନନ୍ଦପୁରରେ ଅବସ୍ଥିତ, ଅନ୍ନପାଳ ପରେ ଭଦ୍ରକର। ତ ଏଠି ଚାଲନ୍ତୁ ବୁଲେଇ ଦେଖାଉଛି ମାଙ୍କ ମନ୍ଦିର କେମିତି ହେଇଛି, ଆମର ମା କେତେ ସୁନ୍ଦର ଦେଖିବା ପାଇଁ। ଆସନ୍ତୁ ଦେଖିବା। ତ ସମୟ ବର୍ତ୍ତମାନ ପାଖାପାଖି 1:30 ହେଇସାରିଥିଲା। ଯେହେତୁ ମାଙ୍କ ମନ୍ଦିର ଭିତରେ ମୋବାଇଲ୍ ଏଲାଉ ନାହିଁ, ତ ମୁଁ ଯେତିକି ସମ୍ଭବ ସେତିକି ହିଁ ଫୁଟେଜ୍ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ତ ଚାଲନ୍ତୁ ଫାଷ୍ଟ ଗୋଡ଼ ଧୋଇବା, ତାପରେ ଯାଇ ଦେଖିବା ମାଙ୍କୁ, ମାଙ୍କ ପାଖରେ ଦୀପ ଦେବା। ମା ଲକ୍ଷ୍ମୀଙ୍କ ଟେମ୍ପଲରେ ଆମେ ଆସି ପହଞ୍ଚିଗଲୁ। ମା ଲକ୍ଷ୍ମୀ ସେଠି ଦେଖାଯାଉଛନ୍ତି, କରୁଥିବେ ମା ଲକ୍ଷ୍ମୀ। ଚାଲନ୍ତୁ ମୁଁ ଦେଖାଉଛି। ମାଙ୍କ ପାଖରେ କିଛି ପୂଜା ପାଇଁ ଗୀତ ବାଜୁଥିଲା, ସେଥିପାଇଁ ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା କ୍ଲିପ୍, ଆଉ ଏଇଟା ଓଭର୍ ଭଏସ୍ ଦେବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମାଇକ୍ରେ ସାଉଣ୍ଡରେ ଯେଉଁ ଗୀତ ବାଜୁଛି କପିରାଇଟ୍ ଆସିବ, ସେଥିପାଇଁ ବାଧ୍ୟ ହୋଇ ମୋତେ ଏଇଟା କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ମୁଁ ଭିଡ଼ିଓ କରିଦେଇଥିଲି, ତାପରେ ଲକ୍ଷ୍ୟ ପଡ଼ିଲା ଏଠି ଲେଖାଯାଇଥିଲା କି ଏଠି ମନ୍ଦିର ଭିତରେ ଭିଡ଼ିଓ ବା କ୍ୟାମେରା ନେଇ ପ୍ରବେଶ କରିବା ମନା। ଯାହା ବି ଯେତିକି ଫଟୋ ଉଠାଇ ଦେଇଥିଲି, ବାସ୍ ସେତିକି ଦେଖିଦିଅନ୍ତୁ। ବାକି ଯେଉଁମାନେ ବି ଚାହୁଁଛନ୍ତି ଭଦ୍ରକରେ ଏଇ ଦୁଇଟି ମନ୍ଦିରକୁ ଆସିବା ପାଇଁ ତ ଆସିପାରିବେ। ଏଇଟା ଫାଷ୍ଟ ପଡ଼ିବ ମାଙ୍କ ମନ୍ଦିର, ତାପରେ ଯିବେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ। ତ ମୁଁ ଦୀପ ଦେଲି, ଦୀପ ଦେଇ ମୋତେ ବହୁତ ଶାନ୍ତି ଲାଗିଲା। ତାପରେ ମୁଁ ଘରକୁ ଫେରିଲି।